ଆମେ ଆସିକି ସର୍ଦେଇ ଘରେ ପହଞ୍ଚିଗଲୁ। ଏବେ ଯିବୁ ତାଙ୍କ ଘର ଭିତରକୁ, ଏଇପଟୁ ଚାଲିଲା ବେଡ଼ି ଆଗରେ। ସର୍ଦେଇ ଶାଶୁ ଅଛନ୍ତି। କୁଇ ଆସିଗଲା, ଆଣିଥିଲୁ ମାଦି ଆସିଗଲା। ଜଲ୍ଦି ଆଇସା, କୁଆଡ଼େ ହେଲା ଆଇସା? ହେଇଛି ଆମ ବଡ଼ ଝିଅ ଆଇସା। ରୁଷିଛୁ ଝିଅ? ଆଉ କ'ଣ ଶୋଇଛୁ? ହଁ, ସର୍ଦି ସେ ଶୋଇଥିଲା ନା କ'ଣ? କୁଆଡ଼େ ଯାଇଥିଲୁ? ମୋର ଗୋଟେ ଆଣ୍ଟିଙ୍କର ଶୁଆ ହେଇଥିଲା, ଶୋଇପାରିନି ତ, ଖାଲି ଉଠେଇ ଦଉଛି, ଶୋଉଛି ତ ଉଠେଇ ଦଉଛି। ହଁ, କୁଇ କୁଇ ତ ଏତେ ବଦମାସ ହଉଛୁ, ଉଠେଇ ଦଉଛୁ ଦିଦି କି? କୁଇ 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 ବି ଏତେ ସାରା ଜିନିଷ ଆସିଛି, ପୁଣି ଆହୁରି କୁରକୁରି। ନାନୀ ରୀତା ଏଇଠି ରୋଷେଇ କରୁଛି। କ'ଣ ରାନ୍ଧୁଛୁ? ଇଏ ମୋ ସର୍ଦେଇ ଚା, ସାନ ଚା ରୀତା ଦେଇ। କ'ଣ ରୋଷେଇ କରୁଛୁ? ଚିକେନ। ଚିକେନ ରନ୍ଧା ଚାଲିଛି ତାର। କେତେ ସୁନ୍ଦର କଲର ଦେଖାଯାଉଛି ଦେଖନ୍ତୁ। ତାର ରୋଷେଇବାସ ଚାଲିଛି। ଆଜି ତମ ଆଜି ତମ ଟାଉନରେ ଯାତ୍ରା ନୁହଁ? ମଲ୍ଲି ଦେଇ ନାହିଁ? ଅଛି, ସେପଟେ ଅଛି ବୋଧେ। ନୁହଁ ତୋ ପୁଅ? ପୁଅ ବୁଲୁଛି। ଆଉ ଇଏ ବଡ଼ ସାଇ। ରୀତା ଦେଇ ବଢ଼ିଆ ରୋଷେଇ କରେ ଦେଖନ୍ତୁ। ଇଣ୍ଡକ୍ସନରେ ତାର ବସେଇକି ଚାହା କରିବ। ଦେଖନ୍ତୁ ତାର ରୋଷେଇ ଘର କେତେ ପରିଷ୍କାର ସୁନ୍ଦର ଭାବରେ ସବୁ ଜିନିଷପତ୍ର ରଖିଛି ଦେଖନ୍ତୁ।